ମୁଁ ଆଜି ଗୋଟେ ଭଲ କଥା କହୁଛି ଶୁଣିବ ମନେ ରଖିବ। ଥରେ ଜୟ ଶ୍ରୀରାମ କହିଦେଲା ଭାଇ ସମସ୍ତେ। ଜଣେ କ୍ୟାନ୍ସର ପେସେଣ୍ଟ କଟକରୁ ଫେରେଇ ଦେଲେ, ତାକୁ ଭଲ ଭଲ ମେଡିକାଲ ଫେରେଇ ଦେଲେ ତିନିଟାକୁ। ମୁଁ ଠାକୁରଙ୍କୁ ନାମ କରିକିରି ତାଙ୍କୁ ଏ ଜୟ ଶ୍ରୀରାମ କହିଥିଲି କହିବ ବୋଲି। କ୍ୟାନ୍ସର ପେସେଣ୍ଟ କାଲି ତ 2 ଜଣ ହେଇଥିଲା, ଆଜି ବି ଏଠିକି ଆସିଥିଲେ, ସେ ଭଲ ହେଇଗଲେ। ବୁଝିପାରିଲେ କି? ସମସ୍ତଙ୍କୁ ମୋର ଅନୁରୋଧ, ନିରାମିଷ ଭୋଜନ କର, ରାମ ନାମ ନିଅ। ଯଦି ରୋଗ ହେଲା ମୋତେ ଡାକିବ। ଏଇଠିକି ଆସିଛ ନା ଥରେ, ଯଦି ରୋଗ ତମଠି ପଶିଲା ମୋତେ ଡାକିବ, ମୁଁ ଯିବି। ମୁଁ ଏଟା ତମକୁ ପୁରା ଗ୍ୟାରେଣ୍ଟି, ମାନେ ପୁରା ସତ୍ୟ ବଚନ ଦେଉଛି। ନିରାମିଷ ଭୋଜନ କର, ପ୍ରତିଦିନ ରାମ ନାମ ନିଅ। ଯେମିତି ମଣିଷ ଶରୀରକୁ ଭୋଜନ ଦରକାର, ସେମିତି ଆମ ଆତ୍ମାକୁ ଭଜନ ଦରକାର। ଆମ ଆତ୍ମା ହେଲେ କିଏ? ପରମାତ୍ମା ଭଗବାନ। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ନିରାମିଷ ଭୋଜନ କର, ରାମ ନାମ ନିଅ। ମାନେ ଦେଖ ରାମ ନାମର ପ୍ରତାପ କେତେ ବଳ। ମୁଁ ଡାଇବେଟିସ୍ କି ଭଲ କରୁଛି 1.5 ମାସ ଭିତରେ, ଯୋଉଟା ଡକ୍ଟର ମାନେ ବି ପାରୁନାହାନ୍ତି। ଆଜିକାଲି 15 ବର୍ଷ 20 ବର୍ଷ ରହୁଛି ନା ନାହିଁ। ମେଡିସିନ ଡାଇବେଟିସ୍ର ଖାଇବନି। ଥରେ ଏଇ ମନ୍ଦିରରେ ଯିଏ ପାଦ ପକେଇଲା, ସେ ସେକେଣ୍ଡ ଟାଇମ୍ ମେଡିସିନ ଖାଇବନି, ଭଲ ହବ। ମୁଁ ଗ୍ୟାରେଣ୍ଟି ଲେଖିକି ଦେବି। ବୁଝିପାରିଲ? ଆଉ ଥରେ ଜୟ ଶ୍ରୀରାମ କହିଦିଅ।